ଚାରିଆଡ଼େ ଆପଣ ଦେଖିବେ ଏ କରୋନା ସମୟରେ ଭାରତ ସରକାରକୁ ଧନ୍ୟବାଦ, 4,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି ମହାତ୍ମା ଗାନ୍ଧୀ ଯୋଜନା। କେଉଁ ଜାଗାରେ ଲେବରଙ୍କୁ କାମ କଲେ ଖଟିଆ ଯାଇନି, ଶ୍ରମିକମାନଙ୍କୁ ଖଟିଆ ଯାଇନି, ଲେବର କାର୍ଡ଼ ଯାହା ତାକୁ ଦିଆଯାଏନି, BPL କାର୍ଡ଼ ତାକୁ ଦିଆଯାଏନି, କିଛି ନାହିଁ, ସବୁ ମେସିନ୍ରେ ସବୁ ଫଲ୍ସ ବିଲ୍। ମୁଁ ଗୋଟେ ଅସ୍ତରଙ୍ଗ ଯାଇଥିଲି, ସେଠି 40ଟା ବା ଗାର୍ଡ଼େନ୍ ନାଁରେ ପଇସା ଫଲ୍ସ ବିଲ୍କୁ ନେଇଯାଇଛନ୍ତି, 50ଟା ପୋଖରୀ ନାଁରେ ନେଇଯାଇଛନ୍ତି, ଚାରିଆଡ଼େ ଦେଖିବେ ଆପଣ ନରଗା ନାଁରେ ଆଉ କିଛି ରଖିନାହାନ୍ତି, ଫଲ୍ସ ବିଲ୍କୁ ନେଇଯାଇଛନ୍ତି ସବୁ ମେସିନ୍ ପକାଇକିରି ଚାରିଆଡ଼େ। ଯେଉଁଗୁଡ଼ାକ ରୋଡ଼ କର ନଈ ଯୋଡ଼ ସେଗୁଡ଼ାକୁ ତାଡ଼ି ଦେଇଛନ୍ତି, ଯେଉଁଗୁଡ଼ା ଗୋଚର ଜମି ତାକୁ ତାଡ଼ି ଦେଇଛନ୍ତି, କେଉଁଠି ପୋଖରୀ ନାହିଁ ସେଠି ଗଦେଇ ଦେଇଛନ୍ତି ନେଇକିରି, ଗୋଟେ ମେସିନ୍ରେ ଗୋଟେ ଯାହାକୁ କୁହାଯାଏ ଦୁର୍ନୀତିର ଗନ୍ତାଘର ହୋଇଯାଇଛି। ତେଣୁ ଭାରତ ସରକାର ଗୋଟେ ଇନକ୍ୱାରି କରିବା ଦରକାର, ଯେଉଁ ଟଙ୍କା ଦେଇଥିଲା ପ୍ରକୃତରେ ଲୋକଙ୍କ ସେବାରେ ଲାଗିଛି ନା ଫଲ୍ସ ବିଲ୍ ହୋଇକି BJD ଲୋକ ଖାଇଯାଇଛନ୍ତି।